ଆଜି ଆମେ ଶୁଣିବା ଏମିତି ଏକ କାହାଣୀ ଯାହାକି ମଣିଷକୁ ପ୍ରେରଣା ଦିଏ ସଂକଳ୍ପରୁ ସିଦ୍ଧିର କିପରି ପ୍ରାପ୍ତି ହୁଏ। ମହାମୂର୍ଖ କାଳିଦାସ କିପରି ହେଲେ ମହାନ ବିଦ୍ୱାନ, କେତେବେଳେ କେମିତି ନିଜର ଲୋକଙ୍କର କହିଥିବା କଥା କାହା ମନରେ ଆଘାତ ଦେଇଥାଏ ଏବଂ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହୋଇଯାଏ, ସେ କଥା କେହି କହିପାରିବେ ନାହିଁ। ଏମିତି ହିଁ କିଛି ହୋଇଥିଲା କାଳିଦାସଙ୍କ ସହିତ। କାଳିଦାସଙ୍କ ସହିତ ଏହିପରି ଅନେକ ଅଲୌକିକ ଘଟଣା ହୋଇଛି, ସେଥିମଧ୍ୟରୁ ଆଜି ଗୋଟିଏ କାହାଣୀ ଶୁଣିବା। କାହାଣୀଟି ହେଉଛି ବିଦ୍ୟା ଦଦାତି ବିନୟ। ତାହେଲେ ଚାଲନ୍ତୁ ଶୁଣିବା ବନ୍ଧୁମାନେ ଏଇ ଗପଟି, ବିଦ୍ୟା ଦଦାତି ବିନୟ। ଥରେ କବି କାଳିଦାସ ଦୂର ଏକ ସ୍ଥାନକୁ ଯାତ୍ରା କରୁଥିଲେ। ଅନେକ ବାଟ ଗଲା ପରେ ସେ ଥକି ପଡ଼ିଥିଲେ। ଦ୍ୱିପହର ସମୟ ଥିଲା, ତାଙ୍କୁ ବହୁତ ଶୋଷ ମଧ୍ୟ ଲାଗିଲା। ଅନତି ଦୂରରେ ତାଙ୍କୁ ଏକ କୁଡ଼ିଆ ଘର ଦେଖାଗଲା। ଆଉ କିଛି ବି ଚିନ୍ତା ନ କରି ସେ ସେଇ କୁଡ଼ିଆ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଚାଲିଲେ। କୁଡ଼ିଆ ପାଖରେ ପହଞ୍ଚି ଜୋରରେ ଡାକିବା ଆରମ୍ଭ କଲେ, କେହି ଅଛନ୍ତି କି? ମୋତେ ଭାରି ଶୋଷ। ଏତିକି କହୁ କହୁ ଜଣେ ବୁଢ଼ୀ ମାଉସୀ ଘର ଭିତରୁ ବାହାରି ଆସିଲେ। କାଳିଦାସ କହିଲେ, ମା, ମୋତେ ଭାରି ଶୋଷ, ଟିକେ ପାଣି ଦିଅ, ବହୁତ ପୁଣ୍ୟ ହବ। ବୁଢ଼ୀ ମାଉସୀ କହିଲେ, ପୁଅ, ତୁମକୁ ତ ମୁଁ ଚିହ୍ନେ ନା, ନିଜର ପରିଚୟ ଦିଅ, ମୁଁ ତୁମକୁ ନିଶ୍ଚୟ ପାଣି ପିଆଇବି। ଏଥିରେ କାଳିଦାସ କହିଲେ, ମୁଁ ଜଣେ ବାଟୋଇ। ତୁମେ ବାଟୋଇ କେମିତି ହୋଇପାରିବ? ବାଟୋଇ ତ ମାତ୍ର ଦୁଇ ଜଣ, ଜଣେ ସୂର୍ଯ୍ୟ ଆଉ ଜଣେ ଚନ୍ଦ୍ର। ଏମାନେ ସବୁବେଳେ ଚାଲୁଥାନ୍ତି, କେବେ ଅଟକନ୍ତି ନାହିଁ। ତୁମେ ଏ ଦୁହିଁଙ୍କ ଭିତରୁ କିଏ, ସତ କରି କୁହ। ଏଥିରେ କାଳିଦାସ ଉତ୍ତର ଦେଲେ, ମୁଁ ତାହେଲେ ଜଣେ ଅତିଥି, ଭାରି ଶୋଷ, ଦୟାକରି ପାଣି ଟୋପାଏ ପିଇବାକୁ ଦିଅ। ଏହା ଶୁଣି ବୁଢ଼ୀ ମାଉସୀ ପୁଣି କହିଲେ, ତୁମେ ଅତିଥି କେମିତି ହୋଇପାରିବ? ସଂସାରରେ ଦୁଇ ଜଣ ମାତ୍ର ଅତିଥି, ଜଣେ ଧନ ଆଉ ଜଣେ ଯୌବନ। ଏମାନେ ଆସନ୍ତି ଆଉ ଚାଲି ବି ଯାଆନ୍ତି। ସତ କୁହ, ତୁମେ କିଏ? କାଳିଦାସ ବୁଢ଼ୀ ମାଉସୀଙ୍କ ଯୁକ୍ତିରେ ପରାଜିତ ଓ ହତାଶ ହୋଇ କହିଲେ, ମୁଁ ଜଣେ ସହନଶୀଳ ବ୍ୟକ୍ତି, ଏଥର ଅନ୍ତତଃ ଟିକିଏ ପାଣି ଦିଅ। ବୁଢ଼ୀ ମାଉସୀ ପୁଣି ଥରେ କହିଲେ, ନା ନା, ସହନଶୀଳ ତ ମାତ୍ର ଦୁଇ ଜଣ, ଜଣେ ପୃଥିବୀ, ଯେ ମହାପାପୀ ଓ ମୋ ପୁଣ୍ୟବନ୍ତ ସମସ୍ତଙ୍କର ଭାର ବୋହିଥାନ୍ତି, ଏବଂ ଦ୍ୱିତୀୟଟି ହେଲା ବୃକ୍ଷ। ତା ଉପରକୁ ଯେତେ ବି ଢେଲା ମାର ଆଘାତ କଲେ ମଧ୍ୟ ସେ ମିଠା ମିଠା ଫଳ ଦେବା ବନ୍ଦ କରେ ନା। ସତ କୁହ, ତୁମେ କିଏ? କାଳିଦାସ ଏଥର ବିରକ୍ତ ହୋଇ ବଡ଼ ପାଟିରେ କହି ଉଠିଲେ, ତାହେଲେ ମୁଁ ହେଉଛି ଜିଦଖୋର, ଏଥର ତ ପାଣି ଟିକେ ଦିଅ। ବୁଢ଼ୀ ମାଉସୀ ଏଥର ବି ସେଇଆ କହିଲେ, ତମେ ମିଛ କହୁଛ, ଜିଦଘର ମାତ୍ର ଦୁଇ ଜଣ, ଜଣେ ନଖ ଓ ଆଉ ଜଣେ ହେଲେ କେଶ। ଏମାନଙ୍କୁ ଯେତେ ବି କାଟ ସେମାନେ ପୁଣି ବଢ଼ି ଚାଲିବେ। ବ୍ରାହ୍ମଣ, ସତ କରି କୁହ, ତୁମେ କିଏ? ଅପମାନିତ ଏବଂ ପରାଜିତ ହୋଇ କାଳିଦାସ ପୁଣି କହିଲେ, ତାହା ହେଲେ ଧରି ନିଅନ୍ତୁ ମୁଁ ମୂର୍ଖ, ଏଥର ତ ପାଣି ମୁନ୍ଦେ ମିଳୁ। ଏଥିରେ ବୁଢ଼ୀ ମାଉସୀ କହିଲେ, ତୁମେ ମୂର୍ଖ କେମିତି ହୋଇପାରିବ? ମୂର୍ଖ ତ ମାତ୍ର ଦୁଇ ଜଣ, ଜଣେ ହେଲେ ରାଜା, ଯାହାର କୌଣସି ଯୋଗ୍ୟତା ନଥାଇ ମଧ୍ୟ ସମସ୍ତଙ୍କ ଉପରେ ଶାସନ କରେ, ଆଉ ଜଣେ ହେଲେ ରାଜପୁରୋହିତ, ଯେ କେବଳ ରାଜାଙ୍କୁ ଖୁସି କରିବା ପାଇଁ ଭୁଲ ଭାଲ ଯୁକ୍ତିର ସାହାଯ୍ୟ ନେଇ ଭୁଲକୁ ଠିକ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରନ୍ତି। କାଳିଦାସ ଆଉ କିଛି ନ କହି ପାରି ସିଧା ବୁଦ୍ଧାଙ୍କ ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ। ବୁଦ୍ଧା କହି ଉଠିଲେ, ଉଠ ବତ୍ସ। ବୁଦ୍ଧାଙ୍କ ପରିବର୍ତ୍ତିତ କଣ୍ଠସ୍ୱର ଶୁଣି ଆଶ୍ଚର୍ଯ୍ୟଚକିତ ହୋଇ କାଳିଦାସ ଆଖି ଖୋଲି ଦେଖନ୍ତି ତ ସାମ୍ନାରେ ଦଣ୍ଡାୟମାନ ମା ସରସ୍ୱତୀ। କାଳିଦାସ ଯୋଡ଼ ହସ୍ତରେ କ୍ଷମା ଭିକ୍ଷା କରନ୍ତି। ମା କହିବାକୁ ଆରମ୍ଭ କଲେ, ବତ୍ସ, ସଦାବେଳେ ତୁମେ ମନେ ରଖିବ, ବିଦ୍ୟା କେବେ ହେଲେ ଗର୍ବ ବା ଅହଙ୍କାର ଦିଏ ନାହିଁ। ଯାହା ଶିକ୍ଷା ଦିଏ ତାହା ହେଲା ବିନୟ ଭାବ ବା ନମ୍ରତା। ଏ ଦୁଇଟି ଗୁଣ ଯାହା ପାଖରେ ନାହିଁ, ସେ ଯେତେ ଶିକ୍ଷିତ ହେଲେ ମଧ୍ୟ ଜ୍ଞାନୀ ନୁହନ୍ତି, ସେ ପ୍ରକୃତ ଶିକ୍ଷା ଲାଭ କରିନାହାନ୍ତି। ବିଦ୍ୟା ଦଦାତି ବିନୟ। ଏଇଠି ପିଲାମାନେ ଗପଟି ଶେଷ ହେଲା। ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ବନ୍ଧୁମାନେ, ନମସ୍କାର, ଜୟ ଜଗନ୍ନାଥ।